କିନ୍ତୁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ ଆପଣଙ୍କୁ ଅନୁରୋଧ। ଏ ଗୀତଟା ଯେଉଁ ଗୀତ କଥା କହିବି, ଏ ଗୀତ ମୋର ଜଣେ ଭାଇ ଯିଏକି ମୋର ଜଣେ ଭଲ କ୍ରିଟିକ୍ସ, ଏମିତି ତ ଦେଖିବା ପାଇଁ ଗଲେ ମୋର ବହୁତ କ୍ରିଟିକ୍ସ ଅଛନ୍ତି, କିନ୍ତୁ ସେ ଯାହାଙ୍କ ପାଇଁ ମୁଁ ଏତିକି ଆଗକୁ ଆସିପାରୁଛି, ଯେତିକି ମୁଁ ପାଉଛି, ବିଶେଷ କରି ଜଣେ ଆଗଧାଡ଼ିର ତବଲା ପ୍ଲେୟାର ଆଉ ଜଣେ ସମାଜସେବୀ ସୁଶାନ୍ତ ବାରିକ, ସୁଶାନ୍ତ ଭାଇ ତ ବାପି ଭାଇ ତବଲା କହିଲେ ତ ସମସ୍ତେ ଜାଣନ୍ତି, ତେଣୁ ସେ ବହୁତ ସାରା ମୋତେ ଆଜି ପର୍ଯ୍ୟନ୍ତ କହି ଆସିଛନ୍ତି, ଏଇଟା ଏମିତି କହିଲୁ, ସେଇଟା ସେମିତି ଗାଇଲୁ। ଗୋଟେ ତାଙ୍କ ଚଏସ୍ର ଗୋଟେ ଗୀତ ମୁଁ ଗାଇଥିଲି, ଯେଉଁ ଗୀତରେ ଏଇ ଗୀତ ପଛରେ ଗୋଟେ ଷ୍ଟୋରି ଅଛି। ଏଇ ଗୀତ ଯେତେବେଳେ ମୁଁ ଗାଇଲି, ସେତେବେଳେ ମୋତେ ସିଏ ପ୍ରେସର କରି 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 ଏଇ ଗୀତଟା ଗାଇବୁ, ସେଇ ଗୀତଟା ଗାଇବୁ, ମୁଁ କିଛି ଶୁଣେ ନା, ତାପରେ ମୋ ଇଚ୍ଛାରେ ମୁଁ ଗାଇବି। ସେ ମୋତେ କହିବେ ଯେ ନାଇଁ ଏଇ ଗୀତଟାକୁ ଗା। ମୁଁ ଗାଇଥିଲି ଆଉ ସେ ଗୀତଟା ବହୁତ ସାରା ଆଦୃତ ହୋଇଥିଲା, ଲୋକଙ୍କ ପାଖରେ ପହଞ୍ଚିଥିଲା, ଲୋକ ବହୁତ ପ୍ରଶଂସା କରିଥିଲେ ସେ ଗୀତଟା। ସେଇ ଗୀତଟି ମୁଁ ଗାଇକି ଶୁଣେଇବି, ନିଶ୍ଚିନ୍ତ। ସେଟା ହେଉଛି ଇରା ଇରା ଅପାଙ୍କ ଗୀତ, ଇରା ମହାନ୍ତିଙ୍କର, ସେ ଗୀତଟି ଗାଇକି ଶୁଣେଇବି। ଧୀରେ ଧୀରେ ଚଢ ବାଇଶି ପାହାଚ, ଧୀରେ ଧୀରେ ଚଢ ବାଇଶି ପାହାଚ, ପାହାଚ ଟପିଲେ ସଖୀ ହେ, ପାହାଚ ଟପିଲେ ସଖୀ ସଂସାର ତୁଚ୍ଛ ଲୋ, ଧୀରେ ଧୀରେ ଚଢ ବାଇଶି ପାହାଚ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।